ନମସ୍କାର ସାଙ୍ଗମାନେ, ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଗ୍ୟାସରେ ବସେଇକି ଭାତ ଛୁଇଁ ଆଳୁ ଭଜା ବସେଇ ବଗାଇକି ପିଆଜ କଞ୍ଚା କଞ୍ଚା ଅଛି, ଏହାକୁ ପକେଇଦେଲେ ପିଆଜ ହେଲା ଆସୁକୁ କରିଦେବି। କ୍ୟାମେରା ଧରି କେମିତି କରିବି ଦେଖୁନାହାନ୍ତି। ଆଳୁ ଭଜା ଆଉ ଭାତ ବସେଇ ବସେଇକି ସିମ୍ କରିଦେଲେ, ସିମ୍ କରିଦେଲି, ଏପଟେ ଭାତ ବସିଛି, ଛୁଟି ଲାଗି ଭାତ ସିମ୍ କରିଦେବା। ସିମ୍ ହେଉଥାଉ, ଆପଣମାନଙ୍କୁ ଦେଖେଇବି ଆଉ ପଛରେ। ଦେଖନ୍ତୁ ଭାଇମାନେ କେମିତି ଏତେ ଖରାରେ କାମ ଧନ୍ଦା କରୁଛନ୍ତି। ଦେଖନ୍ତୁ ଆଡ଼ଜଷ୍ଟ ପଡ଼ିବ ବୋଲି କି କାମ ଧନ୍ଦା କରୁଛନ୍ତି ଏତେ ଖରାରେ, କେତେ ଖରାରେ କାମ କରୁଛନ୍ତି। ଦେଖନ୍ତୁ ଏତେ ଖରା ହେଉଛି, ତଥାପି ତା ଦେହରେ କାମ ଚାଲିଛି ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ମୋ ଖୁଡ଼ି ଆସିକି କେମିତି ମୋ ପାଇଁ ଗୋଟେ ଚୁଲି ପକାଉଛନ୍ତି। ଆମ ଚୁଲି ଭାଙ୍ଗି ଯାଇଛି ତ, ସେଥିପାଇଁ ଚୁଲି ଗୋଟେ ପକାଇ ଦେଉଛନ୍ତି ଆଉ, ରୋଷେଇ କରିବାକୁ ହଇରାଣ। ଯାହା ଚୁଲି ଗୋଟେ ପକାଉଛନ୍ତି ଆଉ, କେମିତି କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଗ ସିମେଣ୍ଟ ମାଟି ଚକଟିଲେ, ତାପରେ ଯାହା କରିବେ ଆପଣମାନଙ୍କୁ ଦେଖେଇବି ଆଉ। ଦେଖନ୍ତୁ ଖୁଡ଼ି ତା ମୁହଁକୁ ଦେଉଛନ୍ତି। ଖୁଡ଼ି କାଲିର ଭିଡ଼ିଓ ଦେଖିଛ? କାଲି ମାଙ୍କଡ଼ ଛଅ ସାତଟା ମାନେଇ କହିବ ଟିକେ ଦେଖେଇବାକୁ, କାଲି ଛଅ ସାତଟା ମାଙ୍କଡ଼କୁ ଖାଇବା ପିଇବାକୁ ଯେଉଁ ଦେଉଛି ଦେଖିବ। ଦେଖନ୍ତୁ ଦେଖନ୍ତୁ କେମିତି ଚକଡ଼ ଚକଡ଼ି କରୁଛନ୍ତି। ତୋର ଫଟୋ ଉଠି ନଥିଲା ଆଜି, ଆଜି ଉଠେଇ ନଥିଲି। ଏଠିକା ଏଠିକା ଆସିବନି, ହେଁ ଜାକୁନିଟି କେମିତି ଗେଲ ହେଉଛି, କେମିତି ଗେଲ ହେଉଛି ଲୋ ମୋ ଜାକୁନୁ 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 ମୋ ଜାକୁ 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 କେମିତି ଗେଲ ହେଉଛି। ଦେଖ ତାକୁ ଦେଖ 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 ଦେଖ, କାନ୍ଦୁଥିଲୁ ଜାକୁ, କାନ୍ଦୁଥିଲୁ। ଦେଖନ୍ତୁ ସାଙ୍ଗମାନେ, ଚୁଲି ଅଧା ଖୁଡ଼ି କରିସାରିଲେ ଟେପାଲିପି କରିକି ମାଟି ମାଟି। ଦେଖନ୍ତୁ ସାଙ୍ଗମାନେ, ରାତିରେ ବାସନ ମାଟି ଦେଉଛି, କାଲି ସଂକ୍ରାନ୍ତି ନା, ଚିକେନ ଫିକେନ କଲି, ରୁଟି କରିନି, ତଥାପି ଘର ଫର ପୋଛିଲି, ବାସନ ମାଜି ଦେଉଛି, ମାଜି ଦେଇକି ଯିବି ଆଉ, ରୁଟି କରିବି। ଓଛାଇ ବାସନ ଦେଖନ୍ତୁ କେତେ କଡ଼ା କଡ଼ି କରିକି କାଟେ, ବସୁନ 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 କାଟିଦେଲି, ଆଡ଼େ ଯାଇକି ମାଜିବି ଆଉ। ସେ ଖାଇଥିବା ଗୁଣ୍ଡ ଗୁରାକ ଚିରି ଚିରି ଗୁଣ୍ଡ ଝାଡ଼େଇ ଦେବ ଏଠି ବା ଆଣେ ଲେଖିଦେଇଛୁ। ଆଉ କଣ ଆଉ ଲେଖିବି ନା,
مريم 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 ଦେଖନ୍ ସାଙ୍ଗମାନେ କେମିତି ମାଙ୍କଡ ଆସିକି ଖାଇକି ବି ତଥାପି ଯାଉନାହାନ୍ତି ଗୋଟେ ଗେଧ ମାଙ୍କଡ ବସିଛି ମାତୁ ନେଇ ଖାଇଲା ଇଏ ଗୋଟେ ପିଣ୍ଡାର ଗୋଟେ ସିଏ ଗୋଟେ ବସିକି ଚିଆଁ ଗୋଟେ ଦୌଡ଼ୁଛି ଯା ରି ଯା ଆଉ କିଛି ନାହିଁ ଲୋ ଯା ଯା ଦେଖନ୍ତୁ ମୋ ହାତରୁ ଛଡ଼େଇକି ନେଇକି ସେଇଠି ଜିଦି କରିକି ବସିକି ଖାଉଛି ଜମାରୁ ଯାଉ ସମସ୍ତେ ଗଲେ ପଛକେ ସେଇଠି ବସିକି ଜିଦି କରିକି ବସିକି ଖାଉଛି ଏ ସରିଗଲା ତ ଚାଲିଲା ଗଲା ସମସ୍ତଙ୍କୁ ଏଇଠି ଗୋଟେଇଲା ଦେଖନ୍ତୁ ସାଙ୍ଗମାନେ ମୁଁ ଘର ଭିତରେ ଖାଇବାକୁ ଦେଲି ଯେଉଁ ପଦାରେ ପୁଣି ଆସି ମୋ ପାଖରେ ଆସି ନାଟକ ସାର୍ଟ ପଡ଼ିଗଲ ସେଠି ଲୁଗାପଟା କେତେ ପକେଇ ସାରିଲେ ତାକୁ ପୁଣି ଦେବ ଭଲ ମତେ କାମ ଲଗେଇ ବସିଲେ ଆ ଦେଖନ୍ତୁ ପାଣି ପିଉଛି ସେଠି ପାଣି ପିଉଛି ପାଣି ପିଉଛି ଦେଖନ୍ତୁ ସାଙ୍ଗମାନେ କେମିତି ଖେଳୁଛି ମୋ ସାଥିରେ ନିଚ ଖାଲି ଏଇଟାକି ତୁମେ କହୁଛୁ କ'ଣ ଦିଏ ମୁଁ କ'ଣ ଅଛି ଡେଲି ତ ଖାଇବାକୁ ଆଉ ନାଇଁ ଲୋକ ଅଛି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ ଜରୁର କରିବେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ।